बोलिए परम पूज्य गुरुदेव की। बोलिए युगाधिपति महाकाल की। ବନ୍ଧୁ, ଯେପରି ଖାଇବା ଅନ୍ନ, ସେପରି ହୋଇବ ମନ। ଅର୍ଥାତ୍ ଆମେ ଯେଉଁଭଳି ଭୋଜନ କରିବା, ଆମର ମନ ସେଇଭଳି ହେବ। ଯଦି ଆମେ ତାମସିକ ଭୋଜନ କରିବା, ଅର୍ଥାତ୍ ଛେଳି, କୁକୁଡ଼ା, ମଦ, ମାଂସ ଭୋଜନ କଲେ, ତ ଆମର ମନ ଆସୁରିକ ପ୍ରବୃତ୍ତିର ହେବ। ଯଦି ଆମେ ସାତ୍ବିକ, ଶୁଦ୍ଧ ସାତ୍ବିକ ଭୋଜନ କଲେ, ତ ଆମର ମନ କେଉଁଭଳି ନା ସହଜ ସରଳ ବନିଯିବ, ନିର୍ମଳ ବନିଯିବ। ବନ୍ଧୁ, ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ଅର୍ଥାତ୍ ସୁଖ, ଦୁଃଖ ତଥା ବନ୍ଧନ ମୁକ୍ତିର କାରଣ ହେଉଛି ଏ ମନ। ସୁଖ, ଦୁଃଖ ଆଉ ବନ୍ଧନ ଏବଂ ମୁକ୍ତିର କାରଣ ହେଉଛି ଏ ମନ। ଯଦି ମନକୁ ଆମେ ଲଗାମ ଦେଇଦେଲେ, ମନକୁ ଯଦି କଣ କଲେ ନା ବ୍ରେକ୍ ଲଗାଇଦେଲେ, ତ ଭଗବତ ପ୍ରାପ୍ତି ହୋଇଯିବ। ଏଇଠି କଣ କହିଲେ ନା ସତ ସତ୍ୟ ସତ୍ୟ ହୋ ଗୋବିନ୍ଦ ରାଧେ, ସଙ୍ଗ ସତ୍ୟ ସତ୍ୟ ହୋ ଲକ୍ଷ୍ୟ ଦିଲା ଦେ। ଅର୍ଥାତ୍ ସତ ସତ୍ୟ ସତ୍ୟ ହୋ ଗୋବିନ୍ଦ ରାଧେ। ଯଦି ସେହି ସତ ହେଲା ସତ୍ୟ, ଯଦି ସେହି ସନ୍ଥ ହେଲେ ସତ୍ୟ, ସେହି ଗୋବିନ୍ଦ ରାଧେ ଅର୍ଥାତ୍ ଭଗବାନ ଶ୍ରୀମନ ହରି ନାରାୟଣ ଯଦି ସତ୍ୟ, ଯଦି ଆମର ସଙ୍ଗ ହେଲା ସତ୍ୟ, ଯଦି ଆମେ ନିତ୍ୟ ସାଧୁ ସଙ୍ଗ କରୁଛେ, ସତସଙ୍ଗ କରୁଛେ, ତାହେଲେ ଆମର ଲକ୍ଷ୍ୟ କଣ? କଣ ଆପଣ ମାନଙ୍କର ଲକ୍ଷ୍ୟ? ସ୍କୁଲକୁ ଯାଉଛେ, କଲେଜକୁ ଯାଉଛେ, ଟ୍ୟୁସନ ଯାଉଛେ, ପାଠ ପଢୁଛେ, କଣ ଖାଲି ଜୀବନ ସାରା ପାଠ ପଢିବା? କିଛି ଗୋଟିଏ ଲକ୍ଷ୍ୟ ତ ବନିଥିବ। କିଏ ସ୍କୁଲ ମାଷ୍ଟର ଚାକିରି କରିବ, କିଏ ରେଲୱେରେ କରିବ, କିଏ ପୋଲିସ ହେବ, କିଏ ଡାକ୍ତର ହେବ। କିଏ ଗୋଟିଏ ଲକ୍ଷ୍ୟ ବନିଥିବ, କିଏ ସମାଜ ସେବୀ ହେବ। ତ ଏଠିକି ଆମେ ଆସିଛେ, ଆମର ବି ଗୋଟିଏ ଗୋଟିଏ ଲକ୍ଷ୍ୟ ଥିବା ଦରକାର। ଲକ୍ଷ୍ୟଟା କଣ ନା ଭଗବତ ପ୍ରାପ୍ତି, ଗୁରୁଙ୍କର ପାଦ ପଦ୍ମ ଶ୍ରୀ ଚରଣ ଦରକାର। ବାସ୍, ଏତିକି ହେଇଗଲେ ମନରେ ବ୍ରେକ୍ ଲାଗିଯିବ, ମନର ଲଗାମ ଗୁରୁଙ୍କ ହାତରେ ରହିଯିବ। ଆଉ କଣ ହେବ ନା ଆମେ ସେହି ଗୁରୁଙ୍କର ନିତ୍ୟ ଜପନ କରିବା, ମନନ କରିବା, ଧ୍ୟାନ କରୁଥିବା ସେ ଗୁରୁଙ୍କୁ। ଏଇଠି କଣ କହି ବନ୍ଦନା କରୁଛେ ଆମେ ନା ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି, ପୂଜା ମୂଲମ ଗୁରୁର ପଦମ, ମନ୍ତ୍ର ମୂଲମ ଗୁରୁର ବାକ୍ୟ, ମୋକ୍ଷ ମୂଲମ ଗୁରୁର କୃପା। ଅର୍ଥାତ୍ ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି। ଧ୍ୟାନ କରିବାର ଯୋଗ୍ୟ କିଏ ନା ଗୁରୁଙ୍କର ମୂର୍ତ୍ତି ହେଉଛି ଧ୍ୟାନ କରିବାର ଯୋଗ୍ୟ। ଆଉ ଏ ସଂସାରରେ କେହି ନାହାନ୍ତି। ଯେଉଁ ଭଗବାନଙ୍କ ପୂଜା କରୁଛନ୍ତି, ତାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହେଉଛନ୍ତି ଗୁରୁ। ଆଉ ସେ ଗୁରୁ କିଏ ନା ପ୍ରଥମେ ମୂଳ ଗୁରୁ ହେଲେ ବାପା ମା, ତାପରେ ହେଲେ ଶିକ୍ଷା ଗୁରୁ, ତାପରେ ହେଲେ ଦୀକ୍ଷା ଗୁରୁ। ଯଦି ଗୁରୁ ରାଗିବେ, ଭଗବାନ ରାଗିବେ, ତ ଗୁରୁ କଣ କରିବେ ନା ଗୁରୁ ବଞ୍ଚେଇ ପାରିବେ। ଯଦି ଗୁରୁ ରାଗିଲେ, ଭଗବାନ ବି ବଞ୍ଚେଇ ପାରିବେନି। ଆଉ ଧ୍ୟାନ କରିବାର ଯୋଗ୍ୟ କିଏ ନା ଗୁରୁଙ୍କର ମୂର୍ତ୍ତି। ପୂଜା ମୂଲମ ଗୁରୁର ପଦ। ଅର୍ଥାତ୍ ପୂଜା କରିବାର ଯୋଗ୍ୟ କିଏ ନା ଗୁରୁଙ୍କର ପାଦ। ପାଦ ପଦ୍ମ ଶ୍ରୀ ଚରଣ ହେଉଛି ପୂଜା କରିବା ପାଇଁ ଯୋଗ୍ୟ। ଏ ସଂସାରରେ ଆଉ କିଛି ନାହିଁ। ନିତ୍ୟ ଉଠି ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ତ୍ୟାଗ କରି ବାପା ମାଙ୍କର ଚରଣକୁ ଥରୁଟିଏ ଦୁଇ ହାତ ରଖି ପ୍ରଣାମ କରି ଦେଖନ୍ତୁ ତ, ଯଦି ଆପଣଙ୍କ 3 ମାସ ଭିତରେ ଆପଣଙ୍କ ଜୀବନର କାୟା କଳ୍ପ ଯଦି ନ ବଦଳିଛି, ତାହେଲେ ଗାୟତ୍ରୀ ପରିବାର ମିଛ, ଏ ଗାୟତ୍ରୀ ମନ୍ତ୍ର ମିଛ। କରିକି ତ ଦେଖନ୍ତୁ। କିନ୍ତୁ ଆପଣ କହିବେ, ଆମେ ଜୁହାର ପ୍ରଣାମ କଲୁ, କିନ୍ତୁ ହେଲାନି କିଛି। ସେହି ଶ୍ରଦ୍ଧା ଥିବା ଦରକାର, ସେହି ଭାବ ଥିବା ଦରକାର। ଯଦି ଶ୍ରଦ୍ଧା ନାହିଁ, ଭାବ ଆସିବ କୋଉଠୁ? ସେଥିପାଇଁ କଣ କୁହାଗଲା ନା ଭାବକୁ ନିକଟ, ଭାବକୁ ଦୂର। ଅର୍ଥାତ ଭାବକୁ ନିକଟ କରି ଓ ଭାବକୁ ଦୂର କରି ଯିଏ ଭଗବାନଙ୍କର ପୂଜା କରେ, ଭଗବାନଙ୍କ କଥାରେ ଯିଏ, ଭଗବାନଙ୍କର ଚିନ୍ତନରେ ଯିଏ ଶ୍ରଦ୍ଧା ରଖେ, ସିଏ ହିଁ ଶ୍ରେଷ୍ଠ ବ୍ୟକ୍ତି ବନେ। ତ ପୂଜା କରିବାର ଯୋଗ୍ୟ କିଏ ନା ଗୁରୁଙ୍କର ପାଦ। ମନ୍ତ୍ର ମୂଲମ ଗୁରୁର ବାକ୍ୟମ, ଅର୍ଥାତ୍ ମନ୍ତ୍ର ଭଳି କାମ ଦେବ କିଏ ନା ଗୁରୁଙ୍କର ବାକ୍ୟ। ବାପା ମାଙ୍କର ବଚନ, ବାଣୀ, ବିଚାର, ଚିନ୍ତାଧାରା ଆମ ଜୀବନରେ ମନ୍ତ୍ର ଭଳି କାର୍ଯ୍ୟ କରିବ। ଯଦି ଆମେ ତାଙ୍କର ବାଣୀ, ବିଚାର, ଚିନ୍ତାଧାରା କଥାକୁ ଆମେ ମାନିଲେ, ତାହେଲେ ମନ୍ତ୍ର ଭଳି ଏ କାର୍ଯ୍ୟ କରିବ। ମୋକ୍ଷ ମୂଲಂ ଗୁରୁର କୃପା। ଯଦି ବାପା ମାଙ୍କର, ଗୁରୁଙ୍କର, ସଦ୍ଗୁରୁଙ୍କର କୃପା ହୋଇଗଲା ତ ମୋକ୍ଷ ପ୍ରାପ୍ତି ହୋଇଯିବ, ଆଉ କେଉଁଠିକି ଯିବାକୁ ପଡିବନି। ସାରା ତୀର୍ଥ ଧାମର ସ୍ଥଳ ହେଉଛି ତାଙ୍କର ପାଦ ପଦ୍ମ ଶ୍ରୀଚରଣ। ବନ୍ଧୁ, ଅନ୍ନର ସ୍ଥୂଳ ଭାଗରୁ କଣ ହୁଏ ନା ଶରୀର ତିଆରି ହୁଏ। ରକ୍ତ, ମାଂସ, ଅସ୍ଥି, ମଜା, ମେଦ ତିଆରି ହୋଇଥାଏ। ଅନ୍ନର ସୂକ୍ଷ୍ମ ଭାଗରୁ ଏ ମନ ତିଆରି ହୁଏ, ଆଉ ଏ ମନକୁ ଶାନ୍ତ ଆତ୍ମସନ୍ତୋଷ ପ୍ରଦାନ କରିବାକୁ ହେଲେ ନିତ୍ୟ ସତସଙ୍ଗ କରିବା ଉଚିତ, ନିତ୍ୟ ଯଜ୍ଞ କରିବା ଉଚିତ, ନିତ୍ୟ ସ୍ୱାଧ୍ୟାୟ କରିବା ଉଚିତ। ଆଉ ଅନୀତି ଦ୍ୱାରା ପ୍ରାପ୍ତ ଧନ ଅଥବା ପାପ ଉପାର୍ଜିତ ଧନ ଜୀବନରେ କୁସଂସ୍କାର ଏବଂ ରୋଗ ବୃଦ୍ଧିର ମୂଳ କାରଣ ହୋଇଥାଏ। ଆଜି ଦେଖନ୍ତୁ ଘରେ ଘରେ ହାଇ ବ୍ଲଡ ପ୍ରେସର, ବିଶେଷ କରି ଗୋଟିଏ ରୋଗ ଡାଇବେଟିସ୍ ବୋଲି ଗୋଟିଏ ରୋଗ ଏଇଖିଣା ପୁରା ବ୍ୟାପି ଯାଇଛି। ଘରେ ଘରେ ରୋଗ ହେଇଛି ସମସ୍ତଙ୍କୁ। ଇଏ କାହିଁକି ନା ଇଏ ସବୁ ଏଇ ଅନ୍ନର, ଏ ଭୋଜନର ପ୍ରଭାବ। ଯଦି ଆମେ ଦୈନନ୍ଦିନ ଦିନଚର୍ଯ୍ୟାରେ ଆମେ ଭୋଜନକୁ ପରିବର୍ତ୍ତନ କରିଦେବା ତ ଆମ ଜୀବନର କାୟାକଳ୍ପ ବଦଳିଯିବ। ଏଠି କଣ କହିଲେ ନା ଯଜ୍ଞ ଶିଷ୍ଟାସିନଃ ସନ୍ତୁ ମୁଚ୍ୟନ୍ତେ ସର୍ବକଳି ବିଷୈଃ ଭୁଞ୍ଜନ୍ତେ ତେ ତ୍ୱଘଂ ପାପା ଯେ ପଚ୍ୟନ୍ତାତ୍ମ କାରଣ। ଅର୍ଥାତ୍ ଯଜ୍ଞରୁ ବଳକା ଅନ୍ନକୁ ଭୋଜନ କରୁଥିବା ବ୍ୟକ୍ତି ପାପ କର୍ମରୁ ମୁକ୍ତି ହୋଇଯାଏ। ଆଜି ଯେଉଁ ଏଇ କଳସ ଯାତ୍ରା ଆରମ୍ଭ ହେଲା, ଆଜି ଯେଉଁ ଏଇ ଭବ୍ୟ କଳସ ଯାତ୍ରା ଆରମ୍ଭ ହେଲା, ଭବ୍ୟ ଯଜ୍ଞର ଆୟୋଜନ ହେଲା, ଆଉ ଏଠି ଯେଉଁ ଭୋଜନ ପ୍ରସ୍ତୁତ ହୋଇଥିଲା ଏ ସାଧାରଣ ଭୋଜନ ନୁହେଁ। ଏ ଯେଉଁ ଭାବରେ ପ୍ରସ୍ତୁତ ହୋଇଥିଲା, ୟାକୁ ଯିଏ ଭୋଜନ କରିଛି ତାର ବିଚାର, ଚିନ୍ତାଧାରା, ଚିନ୍ତନର ପରିବର୍ତ୍ତନ ଆସିବ ହିଁ ଆସିବ। ଆଉ ଯେଉଁ ବ୍ୟକ୍ତି କେବଳ ନିଜ ପାଇଁ ଭୋଜନ କରେ, ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ନିଜ ପାଇଁ ଧନ ଉପାର୍ଜନ କରେ, ନିଜ ପାଇଁ ସବୁ କିଛି କରେ, ସେ ସମ୍ପୂର୍ଣ୍ଣ ରୂପେ କଣ କରେ ନା ପାପକୁ ଭକ୍ଷଣ କରେ। ପାପର ବାପ କିଏ ଜାଣିଛନ୍ତି? ପାପର ବାପ ହେଉଛି ମୃତ୍ୟୁ। ଲୋଭର ବାପ ହେଲା ପାପ, ପାପର ବାପ ହେଲା ମୃତ୍ୟୁ। ଆମେ ଯେତେ ଲୋଭ କରିବା ନିଜ ପାଇଁ, ସେତେ ପାପକୁ ବଢେଇ ଚାଲିବା, ଆଉ ଯେତେ ପାପ ବଢିବ ମୃତ୍ୟୁର ଆଗମନ, କାଳଙ୍କର ଆଗମନ ହୋଇଯିବ, କାଳଙ୍କର ନିକଟବର୍ତ୍ତୀ ଆମେ ହୋଇଯିବା। ତ ସେଥିପାଇଁ ଆମେ କଣ କରିବା ଦରକାର ନା ନିତ୍ୟ ଯଜ୍ଞ କରିବା ଦରକାର, ନିତ୍ୟ ଗୁରୁଙ୍କର ଶ୍ରୀଚରଣ ପାଦ ପଦ୍ମରେ ଲୟ ରଖିବା ଦରକାର। ଏଠି ପୁଣି କଣ କହିଲେ ନା ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ନ ସମ୍ଭବ ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ କର୍ମ ବ୍ରହ୍ମ ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ ସର୍ବତମ ବ୍ରହ୍ମ ନିତ୍ୟମ ଯଜ୍ଞେ ପ୍ରତିଷ୍ଠିତମ। ଅର୍ଥାତ୍ ସମସ୍ତ ପ୍ରାଣୀ, ସାରା ସଚରାଚର ଜଗତର ଯେତେକ ପ୍ରାଣୀ, ଜୀବ ଜନ୍ତୁ ଅଛନ୍ତି, ସମସ୍ତେ ଏହି ଅନ୍ନରୁ ହିଁ ଉତ୍ପନ୍ନ ହୋଇଛନ୍ତି। ସେଥିପାଇଁ ଏ ଶରୀର ହେଉଛି ଅନ୍ନମୟ କୋଷ। ଆଉ ଅନ୍ନର ଉତ୍ପତ୍ତି କେଉଁଠାରୁ ନା ବର୍ଷାରୁ ଉତ୍ପନ୍ନ ହୋଇଛି। ଏ ବର୍ଷା ଯଜ୍ଞରୁ ହିଁ ଉତ୍ପନ୍ନ ହୋଇଛି ଏବଂ ଯଜ୍ଞର ଉତ୍ପତ୍ତି ଶ୍ରେଷ୍ଠ କର୍ମରୁ। ଆଉ ଏ କର୍ମ ସମୁଦାୟ କେଉଁଠାରୁ? ନା ବେଦ। ଆଉ ଏ ବେଦ ସ୍ୱୟଂ ଅବିନାଶୀ ଶୂନ୍ୟ ପୁରୁଷ ଅନାଦି ଠାକୁର ସେହି ପ୍ରଭୁ ଶ୍ରୀମନ୍ ହରି ନାରାୟଣଙ୍କ ପାଖରୁ ଉତ୍ପନ୍ନ ହୋଇଛି। ତେଣୁ ସର୍ବବ୍ୟାପୀ ପରମାତ୍ମା ସ୍ୱୟଂ ନିତ୍ୟ ଯଜ୍ଞରେ ପ୍ରତିଷ୍ଠିତ ହୋଇଥାନ୍ତି। ବନ୍ଧୁ, ଜୀବନକୁ ଯଜ୍ଞମୟ କରାନ୍ତୁ। ଜୀବନକୁ ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଜୀବନକୁ କଣ କରନ୍ତୁ ନା ଫୁଲ ଭଳି ସୁନ୍ଦର, ଚନ୍ଦନ ଭଳି ସୁଗନ୍ଧିତ ଆଉ ତୁଳସୀ ଭଳି ପବିତ୍ର କରିଦିଅନ୍ତୁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଫୁଲ ଭଳି ସୁନ୍ଦର ଅର୍ଥାତ୍ କାହା ପ୍ରତି ଦ୍ୱେଷ ରହିବନି। ଆଜି ଦେଖନ୍ତୁ, ଗୋଲାପ ଫୁଲଟି କେତେ ସୁନ୍ଦର, କିନ୍ତୁ ତା ଦେହରେ କଣ୍ଟା ଅଛି ବୋଲି ତା ସିଏ କଣ ଭଗବାନଙ୍କ ପାଖରେ ପୂଜା ପାଉଛି? ପାଉଛି ପୂଜା? ନା। ତାକୁ ଛିଡେଇବାକୁ ଗଲେ ଆମ ହାତରେ କଣ୍ଟା ଫୁଟିଯିବ, ବ୍ଲଡ ବାହାରିବ। ତ ସେଇଭଳି ଆମେ ସେ ଗୋଲାପ ଫୁଲ ବନିବାନି। ଆମେ ବନିବା କେଉଁ ଫୁଲ? ନା ଆଜି ଦେଖନ୍ତୁ, ଘରେ ଘରେ ମନ୍ଦାର ଫୁଲ ପୂଜା ପାଉଛି ଅଛି। ସେଇ ଫୁଲ ବନି ଯାଆନ୍ତୁ ନା, ସମସ୍ତେ ଆଦରରେ ତୋଳି ଆଣିବେ ଆଉ ଭଗବାନଙ୍କ ଉପରେ ନେଇ ଚଢେଇ ଦେବେ। କାହିଁକି ନା ଫୁଲ କଣ କରେ? ନା ଫୁଲ ଭିତରେ ହିଂସା ନାହିଁ, ଛନ୍ଦ ନାହିଁ, କପଟ ନାହିଁ, ମୋହ ନାହିଁ, ମାୟା ନାହିଁ, ବିକାର ନାହିଁ, ଛଳ ନାହିଁ, କିଛି ନାହିଁ ଫୁଲ ଭିତରେ। ଫୁଲ ହେଲା ସୁନ୍ଦର। ଫୁଲକୁ ଦେଖିଲେ ଆନନ୍ଦ ଆସିବ। ଆମେ ଯେଉଁ ଜାଗାକୁ ଯିବା, ସେଠି ଆନନ୍ଦ ହିଁ ଆନନ୍ଦ, ଖୁସିର ପାହାଡ ଆସିବ। ଆମେ ଯେଉଁ ଜାଗାରୁ ବିଦାୟ ନେବା, ସେଠି ଦୁଃଖର ପାହାଡ ଆଗମନ ହେବ। ଆମର ଆଗମନରେ ଖୁସି, ବିଦାୟରେ ଦୁଃଖ ଆସିବ। ଏଇଭଳି ବନିଯାଆନ୍ତୁ। ଆଉ କଣ? ନା ତୁଳସୀ ଭଳି ପବିତ୍ର। ତୁଳସୀ ଭଳି ପବିତ୍ର କଣ? ନା ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଆମେ ନିଷ୍କଳଙ୍କ ବନିଯିବା ଦରକାର। ଆମ ଚରିତ୍ରରେ ଟିକିଏ ବୋଲି କଳଙ୍କ ନଥିବ। କେହି କହୁନଥିବେ ଯେ ଇଏ ବସି ସେ ପୋଲ ଉପରେ ବସି ମଦ ପିଉଛି, ଗୁଟକା ଖାଉଛି, ଗଞ୍ଜେଇ ଖାଉଛି। କିଏ କହିପାରୁନଥିବ ଯେ ପର ନାରୀକୁ ଅସାଦ ଆଚରଣ, ଅଶ୍ଳୀଳ ଭାଷାରେ ଖରାପ କଥା କହୁଛି। କାହିଁକି ନା ଯଦି ଆମ ଚରିତ୍ରରେ କଳଙ୍କ ଆସିଗଲା, ତ ଆମେ ସମାଜ ଆଗରେ ଆଉ ସେହି ଜାଗାରେ ପହଞ୍ଚି ପାରିବାନି। ସମାଜ ଆଗରେ କଣ କରିବା? ନା ତଳକୁ ଖସିଯିବା। ସେଥିପାଇଁ ପ୍ରଥମେ ଆମର ଚରିତ୍ରକୁ ଧ୍ୟାନ ଦେବା ଉଚିତ। ଏମିତିକା ନ କହିବା, ଏମିତିକା ବାଣୀ ନ ପାଟିରୁ ନ ବାହାରିବ ଯେ ଅନ୍ୟକୁ କଷ୍ଟ ଦେଉଥିବ। ଆଉ କଣ? ନା ସମସ୍ତଙ୍କର ମନର ଦୁଃଖର କାରଣ ବନି ଯାଉଥିବ। ଆଉ କଣ କହିଲେ ପରମ ପୂଜ୍ୟ ଗୁରୁଦେବ? ନା ଚନ୍ଦନ ଭଳି ସୁବାସିତ। ଚନ୍ଦନ ଭଳି ସୁବାସିତ କଣ? ଚନ୍ଦନର କାମ କଣ? ସମସ୍ତେ ଚନ୍ଦନ ଲଗାନ୍ତି, ସମସ୍ତେ ଜାଣିଛନ୍ତି। ଏଇଠି ବି ଆମେ ଆସିଲେ, ମଞ୍ଚ ଉପରେ ବସିଲେ, ଆମକୁ ସମସ୍ତଙ୍କୁ ତିଳକ କରାଗଲା। ତ ଚନ୍ଦନର କାମ କଣ କୁହନ୍ତୁ? ଚନ୍ଦନର କାମ ହେଉଛି ସେବା ପ୍ରଦାନ କରିବା। ଚନ୍ଦନ ନିତ୍ୟ ସେବା ପ୍ରଦାନ କରେ। ଆଜି ଦେଖନ୍ତୁ, ଶ୍ରୀମନ୍ଦିରକୁ ଯାଆନ୍ତୁ, ସେଇ ଜଗନ୍ନାଥଙ୍କ ମନ୍ଦିର କି ଶିବ ମନ୍ଦିର ହଉ, ଯେକୌଣସି ମନ୍ଦିର ହଉ, ସେଠି କଣ କରୁଛି ଚନ୍ଦନ? ନା ଭଗବାନଙ୍କର ଅଙ୍ଗ ଲାଗି ହେଉଛି। ଯଦି ଆପଣ ମାନଙ୍କୁ କୁହାଯିବ, ଏଇ କ୍ଷଣ ଆପଣ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି, ଆପଣଙ୍କୁ ଭଗବାନଙ୍କର ଅଙ୍ଗ ସେବା କରିବା ପାଇଁ ଦାୟିତ୍ୱ ଦିଆଗଲା, କିଏ କେତେ ଜଣ ଭଗବାନ ଜଗନ୍ନାଥଙ୍କର ଅଙ୍ଗ ଲାଗି ସେବା କରିବେ? ହାତ ଟେକନ୍ତୁ ତ। ଯଦି ସବୁଦିନ ପାଇଁ ଦିଆଯିବ, କେତେ ଜଣ କରିବେ? ସବୁଦିନ ପାଇଁ କରିବେ? ତାହେଲେ ଆମେ କହିଲେ ମାନିବା ତ? ଠିକ ଅଛି। କେତେ ଖର୍ଚ୍ଚ? ଭଗବାନଙ୍କର ସେବାରେ କିଏ ଲାଗୁଛି? ନା ଚନ୍ଦନ। ଚନ୍ଦନ ର କାମ ହେଲା ସେବା, ଆଉ ସେ ସେବା କରୁଛି ବୋଲି ବାସୁଛି। ସେଠି ହେଲା ଭଗବାନଙ୍କର ଶରୀର। କିଏ ନା ସେ ଦାରୁ ବ୍ରହ୍ମ ଦାରୁ ମୂରତି, ସେ କାଠରେ ତିଆରି ଦିଅଁ, ସେ ହେଲେ ଜଗତର ନାଥ ଜଗନ୍ନାଥ, ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ପତି, ଚଳନ୍ତି ପ୍ରତିମା ବୋଲି ଆମେ ମାନୁଛେ। ଏବଂ ସେ ସତ୍ୟ ପରମ ଆନନ୍ଦ ସିଏ। ଏ ସାରା ସଂସାର, ଏ ସୃଷ୍ଟି ହଉଛି ଭଗବାନଙ୍କର ଶରୀର ବୋଲି ଆମେ କିନ୍ତୁ ମାନୁନେ। ଏଇଠି ଯଦି ଆମେ ସେବା ଦେବା, ତାହେଲେ ଆମେ ବି ବାସିବା। ଚନ୍ଦନର କାମ ହଉଛି କଣ ନା ସେବା। ଆମେ ଜଣେ ଜଣେ ଚନ୍ଦନ ବନିବା ଉଚିତ। ଚନ୍ଦନର ସ୍ୱଭାବ ହଉଛି ଶାନ୍ତ, ଶୀତଳ, ଧୀର। ଚନ୍ଦନକୁ ଆପଣ ଲଗାଇବା ମାତ୍ରେ ଶୀତଳତା ଆସିଯିବ ଆଉ ଶାନ୍ତ ଆସିଯିବ। ଆପଣଙ୍କ ଭିତରେ ବି କ୍ରୋଧ ନାଶ ହେବା ଦରକାର, ଆତ୍ମସନ୍ତୋଷ ଆସିବା ଦରକାର, ଅଶାନ୍ତ ଦୂର ହେବା ଦରକାର। ତାହେଲେ ଆପଣ ମାନେ ଚନ୍ଦନ ବନିପାରିବେ ଆଉ ଏ ସମାଜର କଲ୍ୟାଣରେ କିଛି ଲାଗିବା ଦରକାର ସେବାରେ, ତାହେଲେ ଯାଇକି ତ ବାସିବେ। ଆମେ ଶ୍ରୀମନ୍ଦିରକୁ ଯାଇଥିଲେ ରଥଯାତ୍ରା ସମୟରେ। ବଡ ଭାଗ୍ୟର ସୌଭାଗ୍ୟ ଯେ କଥା ଯେ ଭଗବାନଙ୍କର ରଥଯାତ୍ରାକୁ ଆମେ ଯାଇଥିଲେ, କିନ୍ତୁ ସେଠି ଭାଗ୍ୟବଶତଃ ଆମକୁ ମିଳିଗଲା ଭଗବାନଙ୍କର ସେବା କରିବା ପାଇଁ। ସତ୍ୟ ଘଟଣା, ଭଗବାନଙ୍କର ରଥ ଉପରେ ରହି ଭଗବାନଙ୍କର ଆଲଟ ଚାମର ସେବାରେ ମୁଁ ରହିଥିଲି। ଆଉ ଏବେ ବି ସୁଦ୍ଧା ମୋର ଏବେ ସେଠି ସବୁବେଳେ ଭଗବାନଙ୍କ ସେବାରେ ନିୟୋଜିତ ହେଇଯାଇଛି। ସେଟା ଗୋଟେ ସଂଯୋଗ ଥିଲା। ସେଇଭଳି ଆପଣ ମାନେ ବି ଦିନେ ନା ଦିନେ ଭଗବାନଙ୍କ ସହିତ ସଂଯୋଗ ହୋଇଯିବେ, ଯଦି ଏଇଭଳି ସେବାର ମନୋବୃତ୍ତି ରଖିବେ। ଦେଖନ୍ତୁ, ଇଏ ଧରଣୀ ମା, ପୃଥିବୀ ମା କଣ ନ କରିଛି ଆମକୁ? ତା ପାଇଁ ଆମେ କଣ କରିଛନ୍ତି? ତାକୁ ଆହୁରି ଆମେ କଷ୍ଟ ଦେଉଛନ୍ତି। ଦେଖନ୍ତୁ, ବାଟ ଘାଟେ ଅଳିଆ ଆବର୍ଜନା ପଡୁଛି, ଗଛ କାଟି ଦେଉଛନ୍ତି। କିନ୍ତୁ ମାର ଗହଣା କିଏ? ଆମେ ଯେଉଁଭଳି ସୁନା ହାର, ସୁନା ନେକଲେସ, ସୁନା କାନଫୁଲ, ସୁନା ଚୁଡ଼ି ପିନ୍ଧୁଛେ, ତାର ବି ଗହଣା କିଏ ନା ଏ ବୃକ୍ଷ ଲତା ହେଉଛନ୍ତି ତାର ଗହଣା। ସେ ସବୁଜ, ସୁନ୍ଦର, ସରସ ଦେଖାଯିବା ଦରକାର। ତାକୁ ସେଇଭଳିଆ ସଜେଇ ଦେବା ଦରକାର। ଯେହେତୁ ଆମର ସେ ମା, ସେ ଆମର ସମସ୍ତ ଭରଣ ପୋଷଣ କରୁଛି, ଆମକୁ ନିର୍ମାଣ କରୁଛି, ଆମର କର୍ତ୍ତବ୍ୟକୁ ଆମେ ବୁଝିବା ଦରକାର। କିନ୍ତୁ ଆଜିର ଏ କଳି ଯୁଗର ମଣିଷ କଣ କରୁଛି ନା ଭୁଲି ଯାଇଛି। ଆଉ ତାକୁ ଜଗାଇବାର ଦାୟିତ୍ୱ ଏବେ ଆମ ଉପରେ ଆସିଛି। ପରମ ପୂଜ୍ୟ ଗୁରୁଦେବ, ଯୁଗଦ୍ରଷ୍ଟା, ଯୁଗଋଷି, ତପନିଷ୍ଠ ବେଦମୂର୍ତ୍ତି ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ କହୁଛନ୍ତି, ରେ ଧନ, ତୁ ଏବେ ସଜାଗ ହେଇଯା। ଯେମିତିକା ମହାଭାରତ ଯୁଦ୍ଧରେ ସେଦିନ ଅର୍ଜୁନଙ୍କ ଶ୍ରୀକୃଷ୍ଣ କଣ କରିଥିଲେ ନା ମହାଭାରତ ଯୁଦ୍ଧରେ ତାକୁ ବିଜୟ କରିଥିଲେ, ତାଙ୍କ ରଥର ସାରଥି ବନିଥିଲେ। ଆଜି ତୋ ରଥର ସାରଥି କିଏ? ଆମ ମାନଙ୍କ ରଥ କୋଉଠି ଅଛି ନା ଏ ଶରୀରଟା ହଉଛି ରଥ। ସାରଥି କିଏ ନା ବିଚାର। ଯଦି ଏ ବିଚାରଟା, ଚିନ୍ତନଟା ବଦଳିଯିବ, ଚରିତ୍ର ବଦଳିଯିବ, ତାହେଲେ ଆମେ ଶ୍ରେଷ୍ଠକୁ ଆଡକୁ ଗତି କରିବା। ଯଦି ଆମର ବିଚାର ନିକୃଷ୍ଟ ହୋଇଯିବ, ଚିନ୍ତନ ନିକୃଷ୍ଟ ହୋଇଯିବ, ତ ଆମର ଅଧୋଗତି, ପତନ ହେବା ସୁନିଶ୍ଚିତ ଅଟେ। ଆସନ୍ତୁ, ବଡ ଭାବର ସହିତ ସେହି ଗୁରୁଙ୍କର ଗୋଟିଏ ବନ୍ଦନା କରି ଆଜିର ଦୀପ ସନ୍ଧ୍ୟା ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରିବା। କାରଣ ସମସ୍ତେ ବହୁତ ସମୟ ହେଲା ବସିଲେଣି, ଗୋଡ଼ ହାତ ବଥା ବି କଲାଣି, ଶୀତ ବି ଲାଗୁଛି। ତ ଦୀପ ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରିବା। ଓମ୍ ହରି ଓମ୍।